ଯୋଗାକାଳିଆକୁ ପୁରିଲା ତିନି ବର୍ଷ ଦିଲ୍ଲୀ ଏମ୍ସରେ ଆଜି ଯୋଗାକାଳିଆଙ୍କର ଜନ୍ମଦିନ ପାଳନ ହେଉଛି। ଯୋଡ଼ାମୁଣ୍ଡ ଶିଶୁ ଅଲଗା ହେବା ପରେ ପ୍ରଥମ ଥର ପାଇଁ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି, ସେଥିପାଇଁ ଦିଲ୍ଲୀ ଏମ୍ସରେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯୋଗାକାଳିଆଙ୍କ ବିରଳ ଅପରେସନ୍ ପରେ ବର୍ତ୍ତମାନ ସେମାନେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ପାର୍କିଂ ଫି ବୃଦ୍ଧି ପ୍ରତିବାଦରେ ଅଟୋ ଚାଳକଙ୍କର ଆନ୍ଦୋଳନ। କଟକ ବାଦାମବାଡ଼ିରେ ଆନ୍ଦୋଳନ କରିଛନ୍ତି ଅଟୋ ଚାଳକ। ବାଦାମବାଡ଼ିରୁ ଖାନନଗର ଟ୍ରାଫିକ୍ ପର୍ଯ୍ୟନ୍ତ କିଛି ସମୟ ପାଇଁ ଅଟୋ ଚଳାଚଳ ବନ୍ଦ ରଖିଥିଲେ ଆନ୍ଦୋଳନକାରୀ, ଫଳରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତ୍ରୀ। ପାର୍କିଂ ଫି ବୃଦ୍ଧି ସମସ୍ୟାର ସମାଧାନ ନ ହେଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ଅଟୋ ଚାଳକ ସଂଘ ଚେତାବନୀ ଦେଇଛି। ଯେଉଁଟାକି ଆଗରୁ 2 ଟଙ୍କା 3 ଟଙ୍କା ପଡ଼ୁଥିଲା, ଯେଉଁମାନେ ଲିଜ୍ ଧାରିଥିଲେ ସେମାନେ ବର୍ତ୍ତମାନ ଡିମାଣ୍ଡ କରିଛନ୍ତି ଯେ 10 ଟଙ୍କା ପ୍ରତ୍ୟେକ ଅଟୋରୁ ସେମାନେ ଆଦାୟ କରିବେ, ଯାହା ଗୋଟେ ଅସନ୍ତୋଷର ପ୍ରଭାବ ସୃଷ୍ଟି କରିଛି ବର୍ତ୍ତମାନ କଟକ ସହର ଯେଉଁ ଜାଗାରେ ପାର୍କିଂ ହେଉଥିଲା। ତେଣୁକରି ଏ ପାର୍କିଂ କି ଆମେ ବିରୋଧ କରୁଛୁ। କୌଣସି ପାର୍କିଂ ସ୍ଥାନ ନଥାଇ ପାର୍କିଂର ବ୍ୟବସ୍ଥା ନକରି ବର୍ତ୍ତମାନ ମହାନଗର ଯେଉଁ ଆଇନ ଲାଗୁ କରିଛି ଏବଂ ଯେଉଁମାନେ ନେଇଛନ୍ତି ଲିଜ୍ ଧାରି ଆଦାୟ କରୁଛନ୍ତି, ଏହା ଏକ ଆଇନଗତ ବିଶୃଙ୍ଖଳା ସୃଷ୍ଟି କରିବ। କାବେରୀ ନଦୀ ଜଳ ଆବଣ୍ଟନ ପ୍ରସଙ୍ଗ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ମେ 3 ତାରିଖ ସୁଦ୍ଧା କାବେରୀ ମ୍ୟାନେଜମେଣ୍ଟ ସ୍କିମ୍ ଗଠନ ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଏଥିସହିତ ତାମିଲନାଡୁ, କର୍ଣ୍ଣାଟକ ଏବଂ ଅନ୍ୟ ରାଜ୍ୟ ସରକାରଙ୍କୁ ଶାନ୍ତି ବଜାୟ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଫେବୃୟାରୀ 16 ତାରିଖରେ ହୋଇଥିବା ଶୁଣାଣି ସମୟରେ ସୁପ୍ରିମକୋର୍ଟ 6 ସପ୍ତାହ ଭିତରେ କାବେରୀ ମ୍ୟାନେଜମେଣ୍ଟ ବୋର୍ଡ ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିପରି କୋର୍ଟ କାବେରୀରୁ କର୍ଣ୍ଣାଟକକୁ ଅଧିକ ଭାଗ ପାଣି ଦେବା ସହ ତାମିଲନାଡୁର ଅଂଶକୁ କମାଇ ଦେଇଥିଲେ, ଯାହାକୁ ନେଇ ତାମିଲନାଡୁରେ ରାଜନୀତି ସରଗରମ ହୋଇଛି। ଅଧିକ ଜଟିଳ ହୋଇଛି ଉତ୍ତରପ୍ରଦେଶ ଉର୍ନାଭ ଜିଲ୍ଲାର ଗଣଦୁଷ୍କର୍ମ ଘଟଣା। ଆଜି ପୀଡ଼ିତାଙ୍କ ବାପାଙ୍କର ସନ୍ଦେହଜନକ ଅବସ୍ଥାରେ ଜେଲ୍ରେ ମୃତ୍ୟୁ ହୋଇଛି। ଜେଲ୍ରେ ହିଁ ବିଜେପି ବିଧାୟକ କୁଲଦୀପ ସିଂ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ନ୍ୟାୟ ଦେବା ଦାବିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବାସଭବନ ଆଗରେ ଗତକାଲି ପୀଡ଼ିତାଙ୍କର ପରିବାର ଲୋକେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗତ ସପ୍ତାହରେ ଅର୍ଥାତ୍ ଏପ୍ରିଲ 3 ତାରିଖରେ ଗଣଦୁଷ୍କର୍ମ ନେଇ ବିଜେପି ବିଧାୟକ କୁଲଦୀପ ସିଂଙ୍କ ଭାଇ ଏବଂ ପୀଡ଼ିତାଙ୍କ ବାପାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ପୁଲିସ୍ ତାଙ୍କ ବାପାଙ୍କୁ ଜେଲ୍କୁ ପଠାଇ ଦେଇଥିଲେ। ଆଉ ଜେଲ୍ରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। जब हम लोग बचाने लगे तो हमारे साथ छेड़खानी करने लगे वो लोग। और जब हम लोग जान बचा बचा के 3 तारीख को ये हुआ था, मतलब जान छुड़ा छुड़ा के भागे हम लोग, तो 5 दिन से बंदे भूखे पिया के योगी जी के पास गए। वहाँ वहाँ जाने के बाद वहाँ सुनवाई हुई, कहीं जाइए तुम्हारे पापा को कुछ भी नहीं होगा। तभी तब जेल में सही थे हमारे पापा, जिला अस्पताल आते हुए कुलदीप सिंह ने हमारे पापा को मरवा दिया। मारो ममता अनन्य और अतुलनीय। ସେ ମଣିଷ ହେଉ କି ଜୀବଜନ୍ତୁ, ନିଜ ଛୁଆକୁ ସ୍ନେହ କରିବା, ଭଲ ପାଇବା, ଏପରିକି ନିଜ ଜୀବନକୁ ବାଜିରେ ଲଗାଇଦେବା, ଏହା ସବୁ ମା'ଙ୍କ କ୍ଷେତ୍ରରେ ସମାନ। ଏଭଳି ଏକ ନିଆରା ବାତ୍ସଲ୍ୟ ମମତା ପୁଣି ଥରେ ପ୍ରମାଣିତ ହୋଇଛି। ଆସାମ ଗୋଲଘାଟ ଜିଲ୍ଲା ନିମାଲିଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ଏକ ଚା ବଗିଚାରେ ଧସେଇ ପଶିଥିଲେ ହାତୀ ପଲ, ସୁରକ୍ଷାକର୍ମୀ ଘୋଡ଼ାଇବା ବେଳେ ଖାତରେ ପଡ଼ିଯାଇଥିଲା ଏକ କୁନି ହାତୀଟିଏ। ଅନ୍ୟ ହାତୀମାନେ ପଳାଇ ଯାଉଥିବା ବେଳେ ଜଗି ରହିଥିଲା ମା ହାତୀଟି। ନିଜ ଛୁଆକୁ ବଞ୍ଚାଇବା ପାଇଁ କରିଥିଲା ଅପ୍ରାଣ ଉଦ୍ୟମ। ଖାଲକୁ ଆହୁରି ବଡ଼ କରି ନିଜେ ଭିତରେ ପଶିଥିଲା। ନିଜ ଶୁଣ୍ଢ ମାଧ୍ୟମରେ ଛୁଆ ହାତୀକୁ ଉପରକୁ ଆଣିବାରେ ସକ୍ଷମ ହୋଇଥିଲା। ମାର ଉଦ୍ୟମ ଯୋଗୁଁ ବଞ୍ଚିଗଲା ଛୁଆ ହାତୀର ଜୀବନ।